ହୁଏ ସାଇଡ୍ରେ ଦୁଇଟା ଅଛନ୍ତି ଭିତରକୁ ବସିବା ପାଇଁ ବାହାର ବସିବୁ ବାହାରେ ବାହାରେ ଦେଲେ ଏକ୍ସଟ୍ରା କଥାବାର୍ତ୍ତା କରୁଛନ୍ତି ଏଠିକି ବାହାରେ ପଶେଇଦେବା ହଉଛି ରୁଇ ହେଲା ନା ଭାଇ ତ ରୁଇ ହେଲା ହଉଛି ବୋଲୁଆ କଣ୍ଡକୁ ସେ ନାନ ପାର କଲ ଏଇଟା ବି ଏଇଟା ବାହାରୁଛି ଦେଖିଛୁ ଏମିତି କମ ବାଇଶଟା କେତେ ଅଛନ୍ତି ପୁରା ଦେଖା କମ ମାର କେମିତି ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ବାର ବାର ସତରଟା କମ ସତରଟା କମ ଦୁଇଟା ଭାଇ ଆସ।